ବିଲମାନଙ୍କୁ କୋଡ଼ି ଧରିକି ବିଲମାଳୁ ଆମେ ପଳଉ ଏ ମାଇକିନା ଲୋକର କଥାରେ ଆମେ ଅବଲମ୍ବନ ହେଇକି ରହୁନୁ ଏ ତରକାରୀରେ ଆମେ ଭାଗ ମିଶଉ ତାଙ୍କେ ପନିପରିବା କାଟିକି ପକେଇବେ ଆମେ ମସଲା ପକଉ ଦି ଜଣ ଯାକର ତରକାରୀ କଲେ ତା ସ୍ୱାଦିଷ୍ଟ ଭିନ୍ନ ବାହାରିବ ଆଉ ଜଣେ ଯଦି କରିବ ଏମିତିଆ ହଁ ଆଉ ହଉ ଭଗବାନ କୃପାରୁ ଆଉ ଜଣେ ଯଦି ଘରୁ ଦାଣ୍ଡକୁ ବାହାରିବାକୁ ଇଚ୍ଛା ନଥିବ ଘରୁ ଝିକି ଝିକି ଆଣିବ ଦାଣ୍ଡକୁ କେତେ ମଣିଷ ବୁଝିଲେ ଯେ ସେଥିପାଇଁ ଠିକ୍ ଚାଲିଛି ତ ଚାଲୁ ହୁଏ ବୁଝିଲେ ଯେ ଆଉ ତାପରେ ଆଉ କେତେ 10 ବର୍ଷ ପରେ ନା ଏ ସିଷ୍ଟମ ରହିବନି ଏବେ ବା ଲୋ ଲା ସବୁ ଭାଷା ବାହାରିବ ଏବେ ହଇ କିଏ ଏ ଯୁଗରେ ସ୍ତ୍ରୀ ମାନଙ୍କୁ ହଇ କିଏ କୁହାଯାଉଛି ଆମର ସେ ସିଷ୍ଟମ ନାହିଁ ହଇଲ ଆଗା ହଁ ଏବେ ତ ସବୁ ବୋଉ ପିଲାମାନଙ୍କୁ ଖାଲି ଫୋନ୍ ତା ପାଖରେ ଗୋଟେ ଫୋନ୍ ତମ ପାଖରେ ଖାଲି 22 ଥର ଖାଲି ଫୋନ୍ ଲୋକ ଯିବା ଆସିବା କରୁଛନ୍ତି ଆମେ କ'ଣ ଜାଣୁନୁ ନାଇଁ କିଏ କରିବ ମୁଁ ଦେବି ଥାଉ